ସବୁବେଳେ ତୁ ରାଗିବା ଦରକାର ନାଇଁ ସବୁବେଳେ ତ ତୁମ ମୁଣ୍ଡ ଖରାପ କରିବାଟା ଆରେ ଶୁଣେ ରେ କଣ ହେଲା କଣ ହେଲା I'm in a lot of pain because of you. I can't tell you what's happening. ମୁଁ କଣ କଲି କହିବି ତ ଦେଖା ହେଲେ ନାଇଁ ତୁ କହ ମେରି ଡାଉନ ଦେ ମାଇ ସ୍କିନ ହାଜ୍ ଗଟ୍ କଟ୍ ଇଟ୍ ବ୍ଲିଡେଡ୍ ଏଣ୍ଡ ଏଟା ସେବେ ଶୁଖୁଛି ଏବେ ସେଗୁଡ଼ା ମାନେ ବହୁତ ପେନ୍ ହେଉଛି ସେଥିପାଇଁ ରଖୁଛି ବାଏ ରାଗନି ସିମ୍ପଲି ପଚାରିଲି କଣ ଖାଇବୁ କଣ ମୁଁ କୁଆଡେ ଯିବିନି ଡରିବିନି ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ କାନ୍ଦୁଛୁ କାହିଁକି କାରଣ ମୋତେ କାଟୁଛି ବହୁତ ଜୋରେ ତୁ ଭ୍ୟାକ୍ସିନ ନେଇଛୁ କାଟୁଛୁ ତୁ ଠିକ ହେଇଯିବୁ କାନ୍ଦୁଛୁ କାହିଁକି ଡୁଡୁ ଯା ତୁ ରେଷ୍ଟ ନେ ତୁ ଖା ତୋର ମିଟିଂ ଅଛି କୋଉ କଲର୍ ଶାଢ଼ୀ ପିନ୍ଧିବୁ ଦୁପଟା ପକେଇବି ମିଛରେ ଫଟୋ ପଠେଇବୁ Love you, bye. Love you, bye.